କର୍ମବୀର ଗୌରୀଶଙ୍କର ରାୟ। କର୍ମବୀର ଗୌରୀଶଙ୍କର ସାମାଜିକ ଅବଦାନର ଇତିହାସ ଉଜ୍ଜ୍ୱଳମୟ, ପ୍ରତି ମୁହୂର୍ତ୍ତ ସ୍ମରଣୀୟ। 1838 ମସିହା ଜୁଲାଇ 13 ତାରିଖ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କଟକ ଜିଲ୍ଲା ଅସୁରେଶ୍ୱର ଅନ୍ତର୍ଗତ ଦୀକ୍ଷିତପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ମୋଗଲ ଶାସନାଧୀନ ହେଲା ପରେ ବଙ୍ଗର ଶାସନକର୍ତ୍ତା ଚୋଡ଼ମଲ୍ଲଙ୍କୁ ଓଡ଼ିଶାର ରାଜସ୍ୱ ବନ୍ଦୋବସ୍ତ କରିବାକୁ ପଠାଇଥିଲେ। ତାଙ୍କ ସହିତ ଯେଉଁ ବଙ୍ଗୀୟ ରାଜ କର୍ମଚାରୀମାନେ ଓଡ଼ିଶା ଆସି ଓଡ଼ିଶାରେ ଘରଦ୍ୱାର କରି ରହିଯାଇଥିଲେ, ଗୌରୀଶଙ୍କରଙ୍କ ପୂର୍ବପୁରୁଷ ଥିଲେ ସେମାନଙ୍କ ମଧ୍ୟରୁ ଅନ୍ୟତମ। ସେମାନଙ୍କ ପଦବୀ ଥିଲା ବସୁ। ଏମାନେ ଥିଲେ ରାଜବଂଶୀୟ କାୟସ୍ଥ। ମୋଗଲ ଶାସକମାନଙ୍କୁ ରାଜସ୍ୱ ବନ୍ଦୋବସ୍ତ କରିବାରେ ସହାୟତା କରିଥିବା ହେତୁ ଏମାନଙ୍କୁ ରାୟ ଉପାଧି ମିଳିଥିଲା। ଗୌରୀଶଙ୍କରଙ୍କ ପ୍ରପିତାମହ ମାଧବଚନ୍ଦ୍ର ବସୁ ଉପାଧି ବର୍ଜନ କରି ରାୟ ହୋଇଥିଲେ। ଗାଁ ଚାଟଶାଳୀରେ ପ୍ରାଥମିକ ଓଡ଼ିଆ ଶିକ୍ଷା ସମାପ୍ତ ପରେ 11 ବର୍ଷ ବୟସରେ କଟକ ଉଚ୍ଚ ବିଦ୍ୟାଳୟ ଏବଂ ପରେ ହୁଗୁଳି ଯାଇ ସେଠାରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଶିକ୍ଷକତାରୁ ତାଙ୍କର କର୍ମମୟ ଜୀବନର ଶୁଭାରମ୍ଭ ହୋଇଥିଲା। ବାଲେଶ୍ୱରରେ ସେ ଶିକ୍ଷକତା କରୁଥିବା ବେଳେ ତାଙ୍କ ଛାତ୍ର ଥିଲେ କୁମାର ବୈକୁଣ୍ଠନାଥ ଦେ, କବିବର ରାଧାନାଥ ରାୟ ଓ ଉତ୍କଳ ଗୌରବ ମଧୁସୂଦନ। ମଧୁସୂଦନ ତାଙ୍କୁ ମାଷ୍ଟର ଦା ବୋଲି ସମ୍ବୋଧନ କରୁଥିଲେ। ଗୌରୀଶଙ୍କର ଓ ତାଙ୍କର ଘନିଷ୍ଠ ସହଯୋଗୀ ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ 1864 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ଗଢ଼ିଥିଲେ। କଟକ ପ୍ରିଣ୍ଟିଂ କମ୍ପାନୀ ଆନୁକୂଲ୍ୟରେ 1865 ମସିହା ଜୁଲାଇ 1 ଦିନ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ଓ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା 4 ଅଗଷ୍ଟ 1866 ପ୍ରଥମ କରି ପ୍ରକାଶିତ ହୋଇଥିଲା। ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର ଭାବରେ ଏହାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ନଙ୍କ ଦୁର୍ଭିକ୍ଷର ବାସ୍ତବ ଚିତ୍ରକୁ ପ୍ରକାଶ କରି ସେ ଜନସାଧାରଣଙ୍କୁ ଯେପରି ସଚେତନ କଲେ, ସେହିପରି ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। କର୍ମବୀର ଗୌରୀଶଙ୍କର ଥିଲେ କଟକ ପ୍ରିଣ୍ଟିଂ କମ୍ପାନୀର ଆଜୀବନ ସଚିବ ଓ ଉତ୍କଳ ଦୀପିକାର ପ୍ରଥମ ସମ୍ପାଦକ। ଅତଏବ ସେ ହିଁ ଓଡ଼ିଶାରେ ସାମ୍ବାଦିକତାର ଜନକ, ଭାଷା ଆନ୍ଦୋଳନର ପୁରୋଧା। ସ୍ୱାଧୀନତା ଯୁଗର କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମୀ, ଚାଣକ୍ୟ ତଥା ସାମାଜିକ କାର୍ଯ୍ୟକର୍ତ୍ତା ଗୌରୀଶଙ୍କର ରାୟ, ଆଧୁନିକ ଓଡ଼ିଶାର ସ୍ଥାପତ୍ୟ କର୍ମବୀର ଗୌରୀଶଙ୍କର ଭାବରେ ଜଣାଶୁଣା। ଗୌରୀଶଙ୍କର ଥିଲେ ଓଡ଼ିଆ ଜନଜୀବନର ଯଥାର୍ଥ ଅଗ୍ରଦୂତ, ମାର୍ଗଦର୍ଶକ। ତାଙ୍କ ଦୃଷ୍ଟିଭଙ୍ଗୀ ଆଧୁନିକ ଓଡ଼ିଶା ନିର୍ମାଣରେ ବେଶ ସହାୟକ ହୋଇଛି। ସେଥିପାଇଁ ପ୍ରସିଦ୍ଧ କବି ନନ୍ଦକିଶୋର ବଳ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଲେଖିଥିଲେ, କର୍ମ ଯୋଗେ ଯୋଗୀ ହେ ଗୌରୀଶଙ୍କର, ଅପୁର ଅଛି ଶ୍ରଦ୍ଧା ଅଞ୍ଜଳି, ଘେନ ଏହା ନେବ ବଢ଼ାଇ ଶ୍ରୀକର, ହେଉତା ସାର୍ଥକ ହେ କର୍ମବଳି। ଆଇଆଇଟି ବମ୍ବେରେ ଉତ୍କଳ ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରତିବର୍ଷ ଉତ୍କଳ ଦିବସରେ କଳା, ବିଜ୍ଞାନ, ସାମାଜିକ କାର୍ଯ୍ୟ, ଉଦ୍ୟୋଗ ଇତ୍ୟାଦିରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ କର୍ମବୀର ଗୌରୀଶଙ୍କର ରାୟ ସମ୍ମାନରେ ସମ୍ମାନିତ କରାଯାଏ। ଆଜି ତାଙ୍କ ତିରୋଧାନ ଦିବସରେ ଆମ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।